ଦୁର୍ଗା ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ଛାତକୁ ଗଲି ତ ଝିପ୍ ଝିପ୍ ବର୍ଷା ବହୁଥିଲା। ତେଣୁକରି ସାଙ୍ଗମାନେ, ଛାତରେ ଟିକେ ଥଣ୍ଡା ପବନ ଖାଇ ମନ୍ଦିରଟି ଦେଖାଯାଉଥିଲା, ମୁଣ୍ଡିଆଟିଏ ମାରି ତଳକୁ ଆସିଥିଲି। ଗାଧ ପାଦ ହେଇ ଠାକୁର ପୂଜା ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ କରିସାରିଛି। ଠାକୁର ଟିକେ ପସନ୍ଦ ବୋଲି ସାଙ୍ଗମାନେ, ମୁଁ ଗୋଟେ ବଡ଼ ଦୀପଟିଏ ବି ଜାଳି ଦେଇଛି, କାରଣ ଆଦିତ୍ୟକୁ ବହୁତ ଇଚ୍ଛା। ତାପରେ ଫାଇନାଲି ଉପରକୁ ଯାଇ ମୁଁ ଚଉରା ପୂଜା ବି କରିଦେଇଛି। ଯେହେତୁ ଆଜି ଆମିଷ ବାରଟା, ଆମିଷ ନଥିଲେ ମୁଡ଼୍ ବି ଭଲ ଲାଗିବନି। ତେଣୁ ସାଉ ବାବୁ ସକାଳୁ ଦେଖନ୍ତୁ ଚିକେନ୍ ଧରି ପଳେଇ ଆସିଥିଲେ, ଯେଉଁଟାକୁ ମୁଁ ସବୁ ପ୍ରକାର ମସଲାକୁ ଭାଜି ଗ୍ରାଇଣ୍ଡିଙ୍ଗ କରିସାରିଥିଲି। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ମାଂସ ପାଇଁ ତ ମୁଁ ବାଟି ସାରିଛି। ସେତିକି ମଧ୍ୟରେ ମୁଁ ରାଇସ୍କୁ ବଏଲ୍ କରିନେଇଛି। ଡାଲିକୁ ବି ମୁଁ ପ୍ରେସର୍ ଭିସିଲ୍ ଆଣି ସାରିଛି। ତା ମଧ୍ୟରେ ସାଉ ବାବୁ କିଛି ଛୋଟ ମାଛ ବି ଆଣିଥିଲେ, ଯାହାକୁ ମୁଁ ଧୋଇବାକୁ ଚେଷ୍ଟା କରିଥିଲି କିନ୍ତୁ ଧୋଇ ପାରିନଥିଲି। ସେଥିପାଇଁ ମାଛ ବି ମୁଁ ବାଟିବାକୁ ଚାଲି ଯାଇଥିଲି। ମସଲା, ଟମାଟୋ, ରସୁଣ, ସୋରିଷ ଆଉ ଜିରା ଆଉ ଶୁଖିଲା ଲଙ୍କା ଦେଇ ବାଟିଥିଲି। ଚିକେନ୍ ଯେହେତୁ ଖାଇବାକୁ ଟାଇମ୍ ହେଇସାରିଥିଲା, ତେଣୁକରି ସାଙ୍ଗମାନେ, ମୁଁ ଫାଇନାଲି ପିଆଜକୁ କାଟି ଦେଇଥିଲି। ତା ମଧ୍ୟରେ ଡାଲି ଯେହେତୁ ସିଝି ଯାଇଥିଲା, ମୁଁ ଡାଲମା କରିଦେଇଥିଲି ଆଜି ଗାଜର, ଆଳୁ, କଞ୍ଚା କଦଳୀ ପକାଇ। ତେଣୁ ଏହା ଆଦିତ୍ୟକୁ ବହୁତ ଫେଭରେଟ୍। ତେଣୁ ସାଙ୍ଗମାନେ, ତାହା ମଝିରେ ମୁଁ ଫୁଟେଇ ଦେଇଥିଲି। ତାପରେ ପ୍ୟାନ୍ରେ ତେଲ ପକାଇ, ଚିନି, ତେଜପତ୍ର ପକାଇ ମୁଁ କିଛି ସାଙ୍ଗମାନେ ମସଲା, ପିଆଜ ଦେଇ ମସଲା କଷିଥିଲି। ତା ପୂର୍ବରୁ ମୁଁ ବାଟି ଦେଇଥିଲି ଟମାଟୋ, ଅଦା, ରସୁଣ ମସଲା ଦେଇ ମୁଁ କଷିବାରେ ଟ୍ରାଏ କଲି। ତା ମଝିରେ ଦେଖିବା ଚାଲନ୍ତୁ ସାଙ୍ଗମାନେ, ଆଦିତ୍ୟ କ'ଣ କରୁଛି। ଦେଖନ୍ତୁ, ଆଦିତ୍ୟ ଗୋଟେ ବବଲ୍ସ ବେଲୁନ୍ ୱାଟର୍ ଧରିକିରି ସେ ଟିଭି ଦେଖିବାରେ ବ୍ୟସ୍ତ ଥିଲା। ସେଥିମଧ୍ୟରେ ଚିକେନଟି କଷା ସରିଛି ଆଉ ପ୍ରପରଲି ଭାବରେ ବି କଷା ହେଇସାରିଛି। ଗୋଟେ କଷ୍ଟମର ନାନୀଟେ ଆସିଥିଲେ, ଯେଉଁଟା ତାଙ୍କୁ ଗୋଟେ ମଙ୍ଗଳସୂତ୍ର ଦରକାର ଥିଲା। ମୋର କାମ ଥିବା ଯୋଗୁଁ ସାହୁ ବାବୁ ତାଙ୍କୁ କିଛି ମଙ୍ଗଳସୂତ୍ର ଦେଖାଇ ଦେଇଥିଲେ। ଚିକେନଟି କଷା ହେଇସାରିଥିଲା, ତେଣୁ ସେଥିରେ କିଛି ଅଳ୍ପ ପାଣି ଦେଇ ଫୁଟେଇବାକୁ ଛାଡ଼ିଦେଲି। ଆଦିତ୍ୟ, କଣ ଖାଉଛୁ? ଦେଖନ୍ତୁ, ଆଦିତ୍ୟକୁ ଚିକେନ ହେବା କଣ କାରଣରୁ ଖାଉଛୁ? ତାକୁ ମୁଁ ଟିକେ ଖାଇସାରିଥିଲି। ତାପରେ ଭଲ ଆଦିତ୍ୟକୁ ଅଛି? ଦେଇ ସାରିଥିଲି ତା ପାଇଁ ଭାତ, ଡାଲି ଆଉ ଚିକେନ। ମୋ ପାଇଁ ବାଡ଼ି ବି ମଧ୍ୟ ଆମେ ଦୁଇ ଜଣ ଖାଇସାରିଥିଲୁ। ଯେହେତୁ ଅତ୍ୟଧିକ ଖରା, ଟିଭି ଟିକେ ଦେଖି ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ କୁଲିଂ କୁଲିଂ ପବନ ଖାଇବାକୁ ବାହାରକୁ ଚାଲି ଯାଇଥିଲୁ। ସେଠି କିଛି ଚା। ପ୍ରାୟ 8ଟା ବାଜି ଯାଇଥିଲା। ଆଦିତ୍ୟ ଟ୍ୟୁସନରୁ ରିଟର୍ଣ୍ଣ ହେବା ବାଟରେ ବାପାଙ୍କ ସହ ମିଶି ଗୁପଚୁପ ଆଳୁ ଧରି ଆସିଥିଲା। ତାପରେ ମୋତେ ଦୁଇଟି ଖାଇବାକୁ ଦେଇଥିଲା। ସାଙ୍ଗମାନେ, ରାତି 9ଟା ବେଳେ ମୋ ବାପା ମଟନ୍ ବିରିୟାନୀ ଆଉ କିଛି ପତ୍ରକୋବି ଭଜା ନେଇ ଆସିଥିଲେ, ଯେହେତୁ ମୋର ଫେଭରେଟ୍। ତେଣୁକରି ଦେଖନ୍ତୁ, ମଟନ୍ଟି ପ୍ରପରଲି ଭାବରେ ସିଝି ଯାଇଛି। ତେଣୁ ସାଙ୍ଗମାନେ, ଆମର ବ୍ଲଗ୍ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆହୁରି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହୁଛୁ ସାଙ୍ଗମାନେ, ବାଏ ବାଏ।